ମହିଳାମାନଙ୍କ ସହିତ ଆଉ ଆମର ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଭଉଣୀମାନଙ୍କ ସହିତ ଅନେକ ପ୍ରକାର ବୈଠକ ଆଜି ଥିଲା। ବୈଠକରେ ପ୍ରାୟ ସବୁ ମହିଳାମାନଙ୍କର ଗୋଟେ ମୁଁ ଦେଖିଲି ଆକ୍ରୋଶ ରାଜ୍ୟ ସରକାରଙ୍କ ପ୍ରତି କି ମହିଳାମାନଙ୍କ ପ୍ରତି ଦିନକୁ ଦିନ ହିଂସା ବଢ଼ି ବଢ଼ିକା ଯାଇଛି। ମହିଳାମାନଙ୍କ ପ୍ରତି ଅପମାନ ଆଉ ମହିଳାମାନେ ଆଜିକା ଦିନରେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଆପଣ ଯଦି NCERB ରିପୋର୍ଟ ଦେଖିବେ ତାହେଲେ ବିଗତ କିଛି ଦିନ ଭିତରେ ଏବେ 23% କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ର ହାଇକ୍ ହେଇଛି, ମାନେ 23 ଭାଗ ମହିଳାମାନେ ତାଙ୍କ ଉପରେ କ୍ରାଇମ୍ସ ଗୁଡ଼ା ବଢ଼ି ବଢ଼ିକା ଯାଇଛି। କିଛି ଦିନ ତଳେ 35,300 ଏରାଉଣ୍ଡ ମହିଳାମାନଙ୍କ ପ୍ରତି ସେମାନେ ରେଜିଷ୍ଟର୍ଡ କେସେସ୍ ଥିଲେ କି ତାଙ୍କ ପ୍ରତି ହିଂସା କିମ୍ବା ତାଙ୍କ ପ୍ରତି ଅସତ୍ ଆଚରଣ ହେଇଛି। ଆପଣ ଯଦି ଦେଖିବେ ତାହେଲେ ଆଉଟରେଜିଂ ଦ ମଡେଷ୍ଟି ଅଫ୍ ଓମେନ୍, ମହିଳାମାନଙ୍କର ପ୍ରକାରରେ ଅସତ୍ ବ୍ୟବହାର କରିବାରେ ନମ୍ବର 1 ହେଉଛି ଓଡ଼ିଶା। ସାଇବର କ୍ରାଇମ୍ ମହିଳାମାନଙ୍କ ବିରୁଦ୍ଧରେ ସେଇଥିରେ ବି ନମ୍ବର 1 ହେଉଛି ଓଡ଼ିଶା। କିଡ଼ନାପିଂ ଆଉ ଆବଡକ୍ସନରେ ନମ୍ବର 3 ହେଉଛି ଓଡ଼ିଶା। ଆଉ ସବୁଠୁ ଦୁଃଖର ବିଷୟ, ଯେତିକି ମହିଳାମାନଙ୍କ ବିରୁଦ୍ଧରେ ଯାହା ଯାହା ଅଭିଯୋଗ ଅଛି ତା ଭିତରୁ 98% କେସେସ୍ ଏବେ ବି ପେଣ୍ଡିଂ ହେଇକି ଅଛି, ମାନେ ତାର କିଛି ବିଚାର ହେଇନି କି ତାକୁ କିଛି କେହି ଶୁଣୁନାହାନ୍ତି। ଆଉ କନଭିକ୍ସନ୍ ରେଟ୍, ଯେଉଁଟାକି ମହିଳାମାନଙ୍କ ପ୍ରତି ଯେଉଁ ହିଂସା ହେଇଛି ତାପରେ ଯେଉଁ ଦୋଷୀମାନଙ୍କୁ ଯେଉଁଟା ସଜା ମିଳୁଛି ସେଇଟା ବି ବହୁତ କମ୍, ତା'ର ସଂଖ୍ୟା ବହୁତ କମ୍, 8.3% ଲୋକମାନେ କେବଳ ତା ଦେହରେ ପନିଶମେଣ୍ଟ ପାଉଛନ୍ତି କି ଦଣ୍ଡ ପାଉଛନ୍ତି, ବାକି ଲୋକ ଆରାମସେ ଖସି ଯାଉଛନ୍ତି କାହିଁକି ରାଜ୍ୟ ସରକାର ତାକୁ ବହୁତ ସିରିୟସ୍ଲି ନେଉନାହାନ୍ତି। ସୋ ମହିଳାମାନଙ୍କର କେମିତି ତାଙ୍କର କେମିତି ଆଗକୁ ସେମାନେ ଯିବେ, କେମିତି ସେମାନେ ସୁରକ୍ଷିତ ରହିବେ, ସେଇଟା ହେଉଛି ଆମର ଗୋଟେ ବହୁତ ବଡ଼ ଚିନ୍ତା। ଆଉ ସେଇଥିପାଇଁ ଆମେ ବି ବହୁତ କମିଟେଡ୍ ପ୍ରତିବଦ୍ଧ କି ମହିଳାମାନଙ୍କ ସୁରକ୍ଷାକୁ ଆମେ ଆଗ ଧାଡ଼ିରେ କି ମାନେ ସବୁଠୁ ବଡ଼ ପ୍ରାୟୋରିଟି ହିସାବରେ ନେଇକି ଯିବୁ। ଆଉ ଗୋଟେ ପଟେ ଆଜି ମହିଳାମାନଙ୍କ ଭିତରେ ବହୁତ ହସ ଉଲ୍ଲାସର କାରଣ ଆମର ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ହିଁ କେବଳ ନୁହେଁ, ଅପିତୁ ଯେତିକି ପଲିଟିକାଲ ମହିଳାମାନେ ସମସ୍ତେ ଖୁସି କାହିଁକି ଆଜିକା ଦିନରେ ଏବେ କିଛି ଦିନ ହେଲାଣି ନାରୀ ଶକ୍ତି ବନ୍ଦନ ଅଧିନିୟମ ପାସ୍ ହେଇଛି। 33% ରିଜର୍ଭେସନ୍ ମହିଳାମାନଙ୍କ ପ୍ରତି ପାର୍ଲାମେଣ୍ଟରେ ସେଇଟା ପାରିତ ହେଇଛି। ଏବେ ଲୋକସଭାରେ ଆଉ MLA କନଷ୍ଟିଚୁଏନ୍ସିସ୍ରେ 33% ରିଜର୍ଭେସନ୍ ମହିଳାମାନଙ୍କୁ ମିଳିବ। ଏଇଟା ଗୋଟେ ବହୁତ ବଡ଼ ଅଭିନବ ଆଉ ବହୁତ ବଡ଼ ବଡ଼ ପଦକ୍ଷେପ ମହିଳାମାନଙ୍କୁ ତାଙ୍କର ପଲିଟିକାଲ ଇକ୍ୱାଲିଟି ଆଉ ଜେଣ୍ଡର ପ୍ୟାରିଟି, ପଲିଟିକାଲ ଇକ୍ୱାଲିଟି, ପଲିଟିକାଲ ଜେଣ୍ଡର ପ୍ୟାରିଟି ଦେବା ପାଇଁ ବହୁତ ଭଲରେ କି ଆମର ଯେଉଁ ମହିଳାମାନଙ୍କ ରିପ୍ରେଜେଣ୍ଟେସନ୍ ହେଇପାରୁନଥିଲା ପାର୍ଲାମେଣ୍ଟରେ ସେଇଟା ଏବେ ହେବ। ଏବେ ଆଜି ଆପଣ ଦେଖିବେ ପାଖାପାଖି 15% ମହିଳା MP ହେଉଛନ୍ତି କି ତାଙ୍କର ସଂଖ୍ୟା ହେଲା 15%, ମାନେ 15% ଟୋଟାଲ MP ଭିତରୁ କେବଳ 15% ହେଉଛନ୍ତି ମହିଳା, ରାଜ୍ୟସଭାରେ ଆହୁରି କମ୍। କିନ୍ତୁ ଆଉ ବହୁତ ଲୋକସଭା ଯେଉଁ ବହୁତ ଆସେମ୍ବ୍ଲି ସେଗମେଣ୍ଟସ୍, ଯେମିତି ଆପଣ ନାଗାଲାଣ୍ଡ ଦେଖିବେ ତା ଦେହରେ କେବଳ 3% ଓମେନ୍ ହେଉଛନ୍ତି MLAs, କି ଆପଣ ତାମିଲନାଡ଼ୁ ଦେଖିବେ ଓନ୍ଲି 5%। ଆମେ ଓଡ଼ିଶା କଥା ଦେଖିବା, ଓଡ଼ିଶାରେ ବି ଆପଣ ଯଦି ଦେଖିବେ ମହିଳା MLA ମାନେ ବହୁତ ବେଶୀ ନାହାନ୍ତି, 10%ରୁ ତଳକୁ ଅଛନ୍ତି। ସୋ ସେଇଥିପାଇଁ ଗୋଟେ ପଲିଟିକାଲ ରିପ୍ରେଜେଣ୍ଟେସନ୍, ଗୋଟେ ପଲିଟିକାଲ ଇକ୍ୱାଲିଟି ଦେବା ପାଇଁ ନାରୀ ଶକ୍ତି ବନ୍ଦନ ଅଧିନିୟମ ବହୁତ ବଡ଼ ରୂପରେ ଆସିଛି। ଆଉ ସବୁ ମହିଳାମାନେ କିଛି ଦିନ କିଛି ମାସ ବିତିଗଲା ପରେ ବି ଆମ ମନରେ ବହୁତ ଖୁସି ଅଛି ଆଉ ସେଇ ଉଲ୍ଲାସଟା ଅଛି। 1952ରେ କେବଳ 4% ମହିଳାମାନେ MP ପାଇଁ ସିଲେକ୍ଟେଡ୍ ହେଇକି ଆସିଥିଲେ, ଇଲେକ୍ଟେଡ୍ ହେଇକି ଆସିଥିଲେ, ଆଜିକା ଦିନରେ 15%। 2029ରେ ଆମେ ଭାବିବା କି ନିଶ୍ଚିତ ଭାବରେ ସେଇ 33% ଇଏ ନିଶ୍ଚିତ ଆମ ମହିଳାମାନେ ରହିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।